ଆଜିର ବିଷୟରେ ଜାଣିବା କି ସପ୍ତାହର କେଉଁ ଦିନରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ହୋଇଥାନ୍ତି। ଆପଣମାନେ ଲୋକମାନଙ୍କର ରାଶି, କୁଣ୍ଡଳୀ ଏବଂ ଜନ୍ମତିଥି ହିସାବରେ ଲୋକମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ କେତେ ସବୁ କଥା ଶୁଣିଥିବେ, କିନ୍ତୁ କ'ଣ ଆପଣଙ୍କୁ ଜଣା ଅଛି କି ପ୍ରତ୍ୟେକ ଦିନର ବି ଏକ ଅଲଗା ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଅନୁସାରେ ଆପଣ ସପ୍ତାହର ଯେଉଁ ଦିନରେ ଜନ୍ମ ହୋଇଥାନ୍ତି ସେହି ହିସାବରେ ବି ଆପଣ ଆପଣଙ୍କର ବିଷୟରେ କେତେ ସବୁ କଥା ଜାଣିପାରିବେ। ଏବେ ଜାଣନ୍ତୁ ସପ୍ତାହର କେଉଁ ଦିନ ଜନ୍ମ ହୋଇଥିବା ଲୋକମାନଙ୍କର କ'ଣ ଚରିତ୍ର ଏବଂ ସ୍ୱଭାବ ହୋଇଥାଏ। ଆସନ୍ତୁ ଜାଣିବା ଦିନ ଅନୁସାରେ ଆପଣଙ୍କର ଜୀବନର କିଛି ଗୁପ୍ତ ରହସ୍ୟ ବିଷୟରେ। ସୋମବାର, ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ସମାଜରେ ଚର୍ଚ୍ଚାର ବିଷୟ ବନି ରହିଥାଏ, କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ଭଲ ରହିନଥାଏ। ଏମାନଙ୍କୁ ସର୍ବଦା କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ହସମୁଖ ହୋଇଥାନ୍ତି ଏବଂ ବହୁତ ମିଠା କଥା କହିଥାନ୍ତି। ଚନ୍ଦ୍ରଙ୍କ ସହିତ ସମ୍ବନ୍ଧ ରହିବା କାରଣରୁ ଏମାନଙ୍କର ମନ ଚଞ୍ଚଳ ରହିଥାଏ, ନିରନ୍ତର ବିଚାର ବଦଳିଥାଏ। ଏହି ଲୋକମାନେ ବୁଦ୍ଧିମାନ, କଳାପ୍ରେମୀ ଏବଂ ବାହାଦୁର ହୋଇଥାନ୍ତି ଏବଂ ସୁଖ ଦୁଃଖରେ ସମସ୍ତଙ୍କ ସହିତ ରହିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକ ରହିଥାଏ, କିନ୍ତୁ ଏମାନଙ୍କର ଭିତରେ ଧୈର୍ଯ୍ୟ ଶକ୍ତି ବହୁତ କମ୍ ରହିଥାଏ। ମଙ୍ଗଳବାର, ମଙ୍ଗଳବାରକୁ ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧୀ, ପରାକ୍ରମୀ, ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥନ କରିବାବାଲା ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ମଙ୍ଗଳ ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସବୁ ବାଧାକୁ ଦୂର କରିବି ସର୍ବଦା ପ୍ରଗତି ପଥରେ ଅଗ୍ରସର ହୋଇଥାନ୍ତି। ଏମିତି ଲୋକ ନିଜର ପ୍ରଶଂସା ଶୁଣିବାକୁ ବହୁତ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ସମୟ ସମୟରେ ବିରୁଦ୍ଧାଭାସର ସ୍ଥିତି ଆସିଥାଏ। ଅଧିକ କ୍ରୋଧ କାରଣରୁ ଆଖପାଖର ଲୋକମାନଙ୍କ ସହିତ ଅଧିକ ପଡ଼ିନଥାଏ। ବୁଧବାର, ବୁଧବାର ଦିନ ଗଣେଶ ଭଗବାନଙ୍କର ଦିନ ମାନାଯାଇଥାଏ। ଏହି ଦିନ ଜନ୍ମ ହୋଇଥିବା ଲୋକ ବୁଦ୍ଧିମାନ ହେବା ସହିତ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ଏମାନେ ନିଜର ପରିବାର ପ୍ରତି ବହୁତ ସମର୍ପିତ ହୋଇଥାନ୍ତି ଏବଂ ପରିବାର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କୁ ବହୁତ ଭାଗ୍ୟଶାଳୀ ମାନାଯାଇଥାଏ। ଏଥିପାଇଁ ଏମାନେ କୌଣସି ବି ସମସ୍ୟାରେ ଫସିଲେ ମଧ୍ୟ ବହୁତ ସହଜରେ ବାହାରକୁ ବାହାରି ଯାଆନ୍ତି। ଗୁରୁବାର, ଏହି ଦିନ ଜନ୍ମ ହୋଇଥିବା ଲୋକ ମହତ୍ୱାକାଂକ୍ଷୀ, ଗମ୍ଭୀର ସ୍ୱଭାବବାଲା ହୋଇଥାନ୍ତି ଏବଂ କୌଣସି ବି କଠିନ ସମୟର ସାମ୍ନା ବହୁତ ସାହସର ସହିତ କରିଥାନ୍ତି। ନିଜର ବିଚାର ଏବଂ ଭାବନାକୁ ଅନ୍ୟମାନଙ୍କ ସାମ୍ନାରେ ବହୁତ ଭଲ ଭାବରେ ପ୍ରକାଶ କରିଥାନ୍ତି। ଏହି କାରଣରୁ ଲୋକମାନେ ଏମାନଙ୍କର ଉପରେ ଜଲ୍ଦି ପ୍ରଭାବିତ ହୋଇଯାଆନ୍ତି। ଏମାନେ ଭଲ ପିଲାଙ୍କ ସହିତ ସାଙ୍ଗ ହୋଇଥାନ୍ତି, ଏଥିପାଇଁ ସାଙ୍ଗମାନଙ୍କ ପାଇଁ ଏମାନଙ୍କୁ ସର୍ବଦା ଖୁସି ହିଁ ମିଳିଥାଏ। ଗୁରୁବାର, ଗୁରୁବାରକୁ ଜନ୍ମ ହୋଇଥିବା ବ୍ୟକ୍ତି ଲମ୍ବା, ସଫା ରଙ୍ଗବାଲା ଏବଂ ଦେଖିବାରେ ଆକର୍ଷକ ହୋଇଥାନ୍ତି। ଗୁରୁବାରକୁ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ହିଁ ବୁଦ୍ଧିମାନ ଏବଂ ସାହସୀ ହୋଇଥାଏ। କୌଣସି ବି ସମସ୍ୟାର ସାମ୍ନା ଏମାନେ ସହଜରେ କରିଦେଇଥାନ୍ତି। କୌଣସି ବି ବ୍ୟକ୍ତି ଏମାନଙ୍କର ଉପରେ ଜଲ୍ଦି ପ୍ରଭାବିତ ହୋଇଯାଆନ୍ତି। ଏମାନଙ୍କୁ 12, 13, 16 ଏବଂ 30 ବର୍ଷ ବୟସରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶୁକ୍ରବାର, ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବାଣୀରେ ମଧୁରତା ଏବଂ ସରଳତା ହୋଇଥାଏ ଏବଂ ବାଦବିବାଦ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମିତି ଲୋକ ମନୋରଞ୍ଜନ ସହିତ ଭୋଗ ବିଳାସରେ ଅଧିକ ଖର୍ଚ୍ଚ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ଆର୍ଥିକ ସନ୍ତୁଳନ ବିଗିଡ଼ି ଯାଇଥାଏ। ଐଶ୍ୱର୍ଯ୍ୟରେ ଭରା ଜୀବନ ଏମାନଙ୍କୁ ବହୁତ ଭଲ ଲାଗିଥାଏ। କଳାକ୍ଷେତ୍ରରେ ଏମାନେ ନିଜର ଏକ ଅଲଗା ପରିଚୟ ବନେଇଥାନ୍ତି। ପ୍ରେମ ମାମଲାରେ ଏମିତି ଲୋକ ଗୋଟିଏ ଜାଗାରେ ରହିପାରନ୍ତି ନାହିଁ, ଏମାନଙ୍କର ସ୍ୱଭାବରେ ଈର୍ଷା ଅଧିକ ହୋଇଥାଏ। ଏମାନଙ୍କର ବୈବାହିକ ଜୀବନ ସଫଳ ହୋଇଥାଏ। ଶୁକ୍ରବାର ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନ ଜନ୍ମ ହୋଇଥିବା ମନୁଷ୍ୟ ବହୁତ ଦିଲଦାର, ବୁଦ୍ଧିମାନ, ସହନଶୀଳ ଏବଂ ଭାବୁକ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ସାମାନ୍ୟତା ଏମାନଙ୍କ ଜୀବନର ସମସ୍ତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏମାନେ ଦାନୀ ପ୍ରବୃତ୍ତିର ହୋଇଥାନ୍ତି ଏବଂ ଅନ୍ୟର ସାହାଯ୍ୟ ପାଇଁ
सर्वदा प्रस्तुत रही थांती। एमाने साहित्य कला एवं संगीत प्रेमी होइथांती। एमानकु 20 एवं 24 वर्षर आयुरे किछे समस्या देखा जिबाकु लागि पारे। शनिवार जेऊ लोक शनिवार दिन जन्म होइथांती सेमाने अलसुआ एवं संकोच स्वभावर होइथांती। एमेति लोक कोनोसी भी कार्यकु करिबा पई योजना तो बनेइथांती किंतु सेहि योजना अनुरूप कार्य करि पारंती नाही। एही लोक मानकु सांगसाथी बनेबारे सावधानता अवलम्बन करने को पड़ी थाए। परिवार लोक एवं बंधुबांधव ठारु मध्य एमानको बहुत सुख मिल न थाए। एमानकर जीवन रे केते भी कष्ट समस्या आसुना काहेकि एमाने विचलित हुवंती नाही। शनिवार दिन जन्म होइतबा लोक क्रोधी स्वभावर होइथांती। एमानकर बहुत जल्दी ही लोकमानक सहित झगड़ा होइ जाय थाए। एमानको जीवन रे बहुत समस्यार सामना करबाकु पड़ी थाए किंतु शेषे विजय एमानकर ही होई थाए। एमानको जीवन रे बहुत संभाल के रहिबार आदत रही थाए जहाद्वारा एमाने अलसुआ मध्य होई थांती। एमानकर सांगसाथी बहुत कम होई थांती एवं एमाने तांको सांगमानक प्रति बहुत विश्वस्त होई थांती। परिवार लोक एवं सांगमानक ठारु एमानको बहुत सुख मिलि न थाए। एमानको जीवन रे 20 25 एवं 45 वर्ष वयस रे किसी समस्या देखा दे पारे। रविवार रविवार संबंध सूर्यदेव सहित रही थाए। सूर्य सिंह राशि स्वामी अटंती। सिंह को स्वतंत्रता पसंद होइथाय। एथिपाई रविवार को जन्म होइतबा व्यक्ति कहार अधीन कार्य करने को पसंद करिनथांती। एमाने सामान्य भाग्यशाली होइथांती कम कथा कहिथांती एवं कला एवं शिक्षा क्षेत्र रे मान सम्मान प्राप्ति करिथांती। घर परिवार रे लोकमानंकु एवं सांगसाथी मानंकु खुशी रे रखिबा पई सर्वदा चेष्टा करिथांती। जदि एमानंकु नेतृत्वर कार्य दिया जाए ता कोनोसी क्षेत्र रे बहुत भल परिणाम देइथांती। रविवार भगवान सूर्यदेवंकर दिन अटे। एही दिन जन्म होइतबा लोक सामान्यता तेजस्वी भाग्यशाली एवं दीर्घ आयु संपन्न होइथांती। कम कथा कहिथांती किंतु बुझि विचार कहिथांती। एमाने सर्वदा परिवार एवं सांगमानक पाखरे समर्पित थांती। 20 रु 22 वर्ष वयस रे एमानकु समस्यार सामना करबाकु पड़िपारे। एमाने काहा अधीन रे रहिबाकु पसंद करिनथांती। तेबे अंधकण एहा थिला सप्ताहर अलग अलग बार रे जन्म होइतबा व्यक्तिंकर चरित्र एवं स्वभाव किपरि होइथाय। आपणको जदि भिडियोटि भल लागिथाय ताहले तळेथिबा आम कमेंट बॉक्स रे जय मां लक्ष्मी जय शनिदेव अवश्य लिखंतु एवं वीडियो को गोटे लाइक करंतु। धन्यवाद।